नमस्कार बुलेटिन को स्वागत करछि मु सपना नजर पकाइबा हेडलाइन्स परे प्रत्याहार हेबो फॉर्म फिलअप विज्ञप्ति प्रत्याहार पई बोर्ड सभापति को स्कूल और गणशिक्षा मंत्री को निर्देश मैट्रिक परीक्षा पई 5 तारीख रे प्रकाश पाइथला विज्ञप्ति विज्ञप्ति परे असंतुष्ट थिले अभिभावक आज बिहार रे अंतिम पर्याय मतदान 15 जिला रे 78 आसन पई वोटिंग 1204 प्रार्थी को भाग्य निर्धारण करिवे 2,35,00,000 रु अधिक वोटर सकाळ 7 रु संध्या 5 जाय मतदान ଆଠଗଡ ଖୁଣ୍ଟୁଣି ରେଞ୍ଜ ବଣିଆ ବନ୍ଧ ଜଙ୍ଗଲରେ ଦନ୍ତାର ମୃତ୍ୟୁ ବାର୍ଦ୍ଧକ୍ୟ କାରଣରୁ ଚାଲିଗଲା ହାତୀର ଜୀବନ ମୃତଦେହ ଜବତ ପରେ ବ୍ୟବଚ୍ଛେଦ ପାଇଁ ପଠାଇଲା ବନ ବିଭାଗ ରାଜଧାନୀର ଟ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ ଆଇସିୟୁରେ ଭଲ ଅଛି କହି ଲୁଟିନେଲେ ଲକ୍ଷାଧିକ ଟଙ୍କା 19 ଦିନ ପରେ ରୋଗୀଙ୍କୁ ମୃତ ଘୋଷଣା କଲା ହସ୍ପିଟାଲ ଢେଙ୍କାନାଳରେ ନଗଡ଼ାର ନଜାରା ବିକାଶର ପୋଥି ଭିତରେ ହଜିଯାଇଛି ଏକୁଲ ସେକୁଲ ଗାଁର ଭାଗ୍ୟ ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ ଶିକ୍ଷା ସ୍ୱାସ୍ଥ୍ୟ ବିଜୁଳି ଗ୍ରାମବାସୀଙ୍କ ପାଇଁ 7 ସପନ ରାଜ୍ୟରେ ବିପର୍ଯ୍ୟସ୍ତ ବିପର୍ଯ୍ୟୟ ପରିଚାଳନା ସରକାରଙ୍କ ପାଖରେ ନାହିଁ 4,000 କୋଟିର ଡିଜାଷ୍ଟର ଫଣ୍ଡର ହିସାବ ବିନିଯୋଗ ପ୍ରମାଣପତ୍ର ଦେଉନାହାନ୍ତି ବିଭିନ୍ନ ଜିଲ୍ଲା ଓ ବିଭାଗ ଗ୍ରାଉଣ୍ଡରେ ବି ସଙ୍ଗୀନ ସ୍ଥିତି କ୍ଷତିଗ୍ରସ୍ତଙ୍କୁ ଏଯାଏଁ ମିଳିନି ସହାୟତା ଡିସେମ୍ବର 31 ଯାଏଁ ସ୍କୁଲ ବନ୍ଦ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରୋନା ଦ୍ୱିତୀୟ ଲହରୀକୁ ନଜର ରଖି ନିଷ୍ପତ୍ତି ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ସ୍କୁଲ ବନ୍ଦ ସତ୍ତ୍ୱେ ପରୀକ୍ଷା ମୂଲ୍ୟାୟନ ଜାରି ରହିବ କରୋନା କାଳରେ ମାରୁଛି ପ୍ରଦୂଷଣ ଦିଲ୍ଲୀରେ ଉଡୁଛି ବିଷାକ୍ତ ବାୟୁ AQI 450 ପାର ଏନ୍ସିଆର୍ରେ ସ୍ଥିତି ସଙ୍ଗୀତ ଶାସନ କଳ ଏବଂ ଅର୍ଥ ବଳରେ ବିଫଳତା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଟିପ୍ପଣୀ ତୁରନ୍ତ ପଦକ୍ଷେପ ନେବାକୁ ଦେଲେ ନିର୍ଦ୍ଦେଶ ଏବଂ ଆଜି ହେଉଛି ଜାତୀୟ କ୍ୟାନ୍ସର ସଚେତନତା ଦିବସ ପ୍ରତି 6 ଜଣରେ କ୍ୟାନ୍ସର କାରଣରୁ ହେଉଛି ଜଣଙ୍କର ମୃତ୍ୟୁ 2018ରେ ବ୍ୟାଧି ନେଇଛି 90,60,000 ଲୋକଙ୍କ ଜୀବନ ଏଥର ସମ୍ପୂର୍ଣ୍ଣ ଖବର ପ୍ରତ୍ୟାହାର ହେବ ଫର୍ମ ଫିଲ୍ଅପ୍ ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ବୋର୍ଡ ସଭାପତିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ମାଟ୍ରିକ୍ ପରୀକ୍ଷା ପାଇଁ 5 ତାରିଖରେ ପ୍ରକାଶ ପାଇଥିଲା ବିଜ୍ଞପ୍ତି ଏହାପରେ ଅସନ୍ତୁଷ୍ଟ ଥିଲେ ଅଭିଭାବକ ଓ ଛାତ୍ରଛାତ୍ରୀ ପାଠପଢ଼ା ହୋଇନଥିବାରୁ କିଭଳି ଛାତ୍ରଛାତ୍ରୀ ପରୀକ୍ଷା ଦେବେ ତାହାକୁ ନେଇ ଉଠିଥିଲା ପ୍ରଶ୍ନ ତେବେ ଆଜି ବିହାରରେ ତୃତୀୟ ପର୍ଯ୍ୟାୟ ମତଦାନ 15 ଜିଲ୍ଲାରେ 78 ଆସନ ପାଇଁ ଭୋଟ୍ ଗ୍ରହଣ ସକାଳ 7 ଆରମ୍ଭ ହୋଇଛି ମତଦାନ ପ୍ରକ୍ରିୟା ସନ୍ଧ୍ୟା 5 ଯାଏଁ ଭୋଟ୍ ଦେଇପାରିବେ ଭୋଟର ଆଜି 1204 ଜଣଙ୍କ ଭାଗ୍ୟ ପରୀକ୍ଷା ଇଭିଏଫ୍ରେ ସିଲ୍ ହେବ ଏମାନଙ୍କ ଭାଗ୍ୟ 2,35,00,000ରୁ ଅଧିକ ଭୋଟର ଆଜି ଭୋଟ୍ ଦେବେ ତେବେ 24 ସିଟ୍ ଉପରେ ସମସ୍ତ ଦଳୀୟ ନେତାଙ୍କ ନଜର ରହିଛି ଏହି ସିଟ୍ଗୁଡ଼ିକରେ ମୁସଲମାନ ଭୋଟରମାନଙ୍କର ସଂଖ୍ୟା ଅଧିକ ପୂର୍ବ ନିର୍ବାଚନରେ ବିଜେପି ଖାତାକୁ 20 ଆସନ ଯାଇଥିଲା ଏଥିସହିତ କଂଗ୍ରେସ ଏହି 78 ଆସନ ମଧ୍ୟରୁ 11 ଆସନ ଜିତିଥିଲା ତେବେ ଆଜି ବିହାରର ଅନ୍ତିମ ପର୍ଯ୍ୟାୟ ମତଦାନ 15 ଜିଲ୍ଲାରେ 78 ଆସନ ପାଇଁ ଭୋଟିଂ କରୋନା କଟକଣା ଭିତରେ ଯଦି କହିବା ଭାରତରେ ପ୍ରଥମ ବିଧାନସଭା ନିର୍ବାଚନ ହେଉଛି ଏବଂ ଯଦି କହିବା ସକାଳ 7 ସନ୍ଧ୍ୟା 5 ଯାଏଁ ମତଦାନ ଦେଇପାରିବେ ଭୋଟର ତେବେ ଆଜି 1204 ଜଣଙ୍କ ଭାଗ୍ୟ ପରୀକ୍ଷା ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ବିହାରରେ ଆମ ପ୍ରତିନିଧି ଇମ୍ରାନ୍ ଖାନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଇମ୍ରାନ୍ ଯଦି କହିବା କରୋନା କଟକଣା ଭିତରେ ଦେଶରେ ଏହା ପ୍ରଥମ ବିଧାନସଭା ନିର୍ବାଚନ ଏବଂ ସମସ୍ତ କରୋନା ଗାଇଡ୍ଲାଇନ୍କୁ ପାଳନ କରି କିଭଳି ଭାବେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର ସ୍ୱପ୍ନ ଦେଖନ୍ତୁ ଆଜି ହେଉଛି ବିହାର ବିଧାନସଭାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ 78 ଆସନ ପାଇଁ ଆଜି ମତଦାନ ହେଉଛି ଏବଂ 1204 ଜଣ ପ୍ରାର୍ଥୀଙ୍କର ଭାଗ୍ୟକୁ ନିର୍ଦ୍ଧାରଣ କରୁଛନ୍ତି 2,35,00,000ରୁ ଉର୍ଦ୍ଧ୍ୱ ଭୋଟର ଆମେ ବର୍ତ୍ତମାନ ଦରଭଙ୍ଗା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅଛୁ ଯେଉଁଠି ସକାଳ 7 ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆଜି ଯେହେତୁ 15 ଜିଲ୍ଲାରେ ଏହି ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା 6 ଯାଏଁ ମଧ୍ୟ ଚାଲିବ କିନ୍ତୁ 5-6 ଯାଏଁ 1 ଘଣ୍ଟା ସମୟ ରଖାଯାଇଛି ସେଥିରେ ଯେଉଁମାନେ କରୋନା ସଂକ୍ରମିତ ଥିବେ ସେମାନଙ୍କ ପାଇଁ ସେହି ସମୟକୁ ନିର୍ଦ୍ଧାରଣ କରାଯାଇଛି କିନ୍ତୁ ତା ପୂର୍ବରୁ ଆପଣ ଦେଖିପାରୁଥିବେ ଏଠି ଭୋଟରମାନେ ସମସ୍ତେ ଲାଇନ୍ରେ ଲାଗିକି ଛିଡ଼ାଇଛନ୍ତି ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ମଧ୍ୟ ବାଧ୍ୟ କରାଯାଇଛି ଏବଂ ତା ସହିତ ସେଠି ଗେଟ୍ ସମ୍ମୁଖରେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି ତାପରେ ସେମାନଙ୍କ ଭିତରେ ଏକ ସ୍ୱତନ୍ତ୍ର ଗ୍ଲୋଭ୍ ଦିଆଯାଉଛି ହାତକୁ ସାନିଟାଇଜ୍ କରାଯାଉଛି ତାପରେ ସେମାନେ ଭୋଟିଂ କେନ୍ଦ୍ର ଭିତରେ ପ୍ରବେଶ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି ଏହି ଇଲେକ୍ସନ କମିଶନ ପିଡ଼ିଆ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 1.37% ମତଦାନ ମାତ୍ର ହୋଇଛି ଯେହେତୁ ଆଜି 78 ଆସନ ପାଇଁ ମତଦାନ ହୋଇଛି 2,35,00,000ରୁ ଉର୍ଦ୍ଧ୍ୱ ଭୋଟର ମଧ୍ୟ ଅଛନ୍ତି ସମସ୍ତେ ଆସିକି ଭୋଟ୍ ସାବ୍ୟସ୍ତ କରନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରିକି ବିଭିନ୍ନ କେନ୍ଦ୍ର
କେନ୍ଦ୍ରୀୟ ମନ୍ତ୍ରୀ ଏବଂ ଅନେକ ନେତା ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି ଗଣତନ୍ତ୍ରର ମହାପର୍ବରେ ସମସ୍ତଙ୍କୁ ସାମିଲ ହେବା ପାଇଁ ମଧ୍ୟ ସେମାନେ ନିବେଦନ କରିଛନ୍ତି ଆପଣ ଦୃଶ୍ୟ ଦେଖୁଥିବେ ଏଠି ମହିଳା ଯୁବ ବରିଷ୍ଠ ସମସ୍ତେ ଆସିକି ଏଠି ଲାଇନ୍ ଲାଗିଛନ୍ତି ସମସ୍ତେ ଉପସ୍ଥିତ ଅଛନ୍ତି ସମସ୍ତେ ସମୟରେ ଅପେକ୍ଷା କରୁଛନ୍ତି ତାଙ୍କ ସମୟ ଆସିଲେ ସେମାନେ ଭୋଟ ଦେବା ପାଇଁ ମଧ୍ୟ ଯିବେ ଯେହେତୁ ଆଜି ହେଉଛି ଶେଷ ପର୍ଯ୍ୟାୟ ନିର୍ବାଚନ ଶେଷ ପର୍ଯ୍ୟାୟ ମତଦାନ ମଧ୍ୟ ସେଥିପାଇଁ ପୂରାପୂରି ଭାବରେ ଏଠି ପ୍ରସ୍ତୁତ ମଧ୍ୟ ହୋଇସାରିଛି ଏବଂ ଭୋଟରମାନେ ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି ଲାଇନ୍ ଲାଗିଛନ୍ତି ସମସ୍ତେ ଏବଂ ଯେହେତୁ କରୋନା କଟକଣା ମଧ୍ୟରେ ଏଠି ଭୋଟ ପ୍ରକ୍ରିୟା ହେଉଛି ତ ସମସ୍ତଙ୍କୁ କୋଭିଡ୍ ଗାଇଡ୍ଲାଇନ୍ ପାଳନ କରିବା ପାଇଁ ମଧ୍ୟ ସମସ୍ତଙ୍କୁ କୁହାଯାଉଛି କିଛି ଯୁବ ଭୋଟରମାନେ ଏଠି ଛିଡ଼ା ହୋଇଛନ୍ତି ଏବଂ ବରିଷ୍ଠ ନାଗରିକ ଅଛନ୍ତି ସେମାନଙ୍କଠାରୁ ମଧ୍ୟ ଆମେ ସିଧାସଳଖ ପ୍ରତିକ୍ରିୟା ନେବା କ'ଣ ତାଙ୍କର ମତ ରହିଛି କି ପ୍ରସଙ୍ଗକୁ ସେମାନେ ନେଇକି ସେମାନେ ଭୋଟ ଦେବା ପାଇଁ ଯାଉଛନ୍ତି ଭାଇ ଭୋଟ ଦେଇକି ଯା ରହେ ହିଁ କରୋନା କେ ବିଚ୍ ଭୋଟ ହୋଇ କିସ ତରହ ବ୍ୟବସ୍ଥା ଦେଖ ରହେ କ୍ୟାସା ରହେଗା ଆପଣଙ୍କ ମୁଦ୍ଦା କ୍ୟା ରହେଗା ବ୍ୟବସ୍ଥା ତ ଠିକ୍ ହେ ମୁଦ୍ଦା ତ ବିକାଶ କା ହି ହେ ଅର୍ କୁଛ ନାଇଁ ହେ ଲୋକ ଦେଖ ରହେ କାଁ ବିକାଶ ହୋ ରହା ହେ ଇନକୋ ବୋଲ ଦେନା ବସ୍ ବାତ ଖତମ ହେ आप जा रहे हैं इस बार वोट देने के युवा भी हैं क्या रहेगा आपके सामने इस बार मुद्दे क्या रहेंगे और किस तरह से कोरोना के बीच में वोट देने के लिए जा रहे हैं कैसा अनुभव रहेगा जब आप वोट देकर आएंगे देखिए अब जो देखा जाएगा बस जी मुद्दे क्या रहेंगे आपके पास सामने मुद्दे का बात करें तो जो देखा जाए अपना जो हो रहा है अभी बस जी युवा है युवा के हिसाब से तो आपको बहुत सारी उम्मीद है सपने हैं तो क्या मॉर्निंग आ गए तो मॉर्निंग में ही वोट गिरा दिया है साथ है अंदर से पहला मैं सेकंड वोटर है इसमें सेकंड वोट किए इस बार अंदर से थोड़ा उत्साह लगा हमको इसलिए हम सेकंड वोट गिराए अभी सुबह पहला वोटर बने थे सुबह सुबह ओके बस जी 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 କିଛି ଭୋଟର ଅଛନ୍ତି ୟୁବା ଭୋଟର ଆଉ ଭୋଟ ଦେଇକି ଯାଏଁଗେ ସାର୍ ଜି ସାର୍ ଅନୁଭବ କେସା ରହେ କି କରୋନା କେ ବିଚ୍ ମେ ଭୋଟ ଦେଇକି ଯା ରହେ ଏ ତ ଫର୍ଷ୍ଟ ଟାଇମ୍ ଏସା ହୋ ରହା ହେ କରୋନା ମେ ଭୋଟିଂ ହୋ ରହା ହେ ଆକ୍ଚୁଆଲି ହମ୍ ସେକେଣ୍ଡ ଭୋଟର ହେ ଜି ୟୁବା ହେ ଅନ୍ଦର ମେ ଉତ୍ସାହ ହୋଗା ଜି ଜି କ୍ୟା ଉମ୍ମୀଦ ରଖତେ ହେ ଔର ମତଲବ ମୁଦ୍ଦେ କ୍ୟା ରହେଙ୍ଗେ ଆପକେ ପାସ୍ ଇସ୍ ବାର ମୁଦ୍ଦେ ଇସ୍ ବାର ରହେଙ୍ଗେ କି ଜବ୍ ଥୋଡ଼ା ବହୁତ कम मिल रहा है सब लोगों को जॉब में थोड़ा प्रॉब्लम है जॉब में भाई सरकारी कर्मियों को रिटायर किया जा रहा है सर 55 साल पे रिटायर नहीं करके सर उसको थोड़ा रिमूव मतलब टाइम बढ़ाया जाए 60-65 साल किया जाए 55 साल में रिटायर कर रहे हैं सब सरकारी कर्मियों को ये नहीं हो जी रोजगार है शिक्षा तो विभिन्न प्रसंगों को लेकर थोड़ा भोट दे जाते हैं भोटर मैंने युव भोटर मैंने जो मैंने जो पहुँचाए आम युव भोटर कहीं जानते हैं आप बिहार में पाखापाखी अढ़े कोटी केवल युव भोटर अच्छा समस्त नजर जेहतु तक रोचे मैंने पटे ये महिला भोटर मैंने ଅଛନ୍ତି ଯେଉଁମାନେ ଯୁବ ଅଛନ୍ତି ସେମାନେ ମଧ୍ୟ ଏଠି ଯାଉଛନ୍ତି ଭୋଟ ଦେବା ପାଇଁ ତାଙ୍କଠୁ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା ସେମାନଙ୍କର କ'ଣ ମୁଡ୍ ରହିଛି ବର୍ତ୍ତମାନ ସେମାନେ କେଉଁ ପ୍ରସଙ୍ଗକୁ ନେଇକି ଭୋଟ ଦେବା ପାଇଁ ଯିବେ ଆଉ ଜାରି ଭୋଟ ଦେନେ କେ ଲିଏ କରୋନା କେ ବିଚ୍ ମେ କିସ ତରହ ସେ ଆପ ଦେଖ ରହି ହେ ଭୋଟିଂ ପ୍ରକ୍ରିୟା କୋ ଯାଏଁଗେ ଭୋଟ ଦେନେ କେ ଭୋଟିଂ ପ୍ରକ୍ରିୟା କେସେ ରହେଗି ଆପକି କ୍ୟୁକି କରୋନା କେ ବିଚ୍ ମେ ଗାଇଡ୍ଲାଇନ୍ ହେ ତୋ ଇସ୍ ବ୍ୟବସ୍ଥା କେ ଇସ୍ ବିଚ୍ ମେ ଆପ ଭୋଟ ଦେଙ୍ଗେ କେସା ଅନୁଭବ ରହେଗା କ୍ୟୁକି ସେ ପହେଲେ ଭି ଆପ ଭୋଟ ଦେ ଚୁକି ହେ ୟେ କ୍ୟୁକି କରୋନା କେ ବିଚ୍ ମେ ଭୋଟିଂ ହୋ ରହି ହେ ତୋ କେସେ ଦେଖ ରହି ହେ ବ୍ୟବସ୍ଥା ଅଭି ତୋ ଅଚ୍ଛା ହି ଲଗ ରହା ହେ କୋଇ ଏସା ନାହିଁ ହେ ସୋଶିଆଲ ଡିଷ୍ଟାନ୍ସ ତ ବନା ହୁଆ ହେ ତୋ କୁଛ ଏସା ମୁଦ୍ଦେ କ୍ୟା ରହେଙ୍ଗେ ଆପକେ ପାସ୍ ମୁଦ୍ଦେ ବଚ୍ଚା କା ଶିକ୍ଷା ଥୋଡ଼ା ସା ସ୍କୁଲ ଖୁଲେ ଜଲ୍ଦି ବଚ୍ଚା ସବ ବହୁତ ଜ୍ୟାଦା ପରେଶାନ ହୋତା ହେ ପ୍ୟାରେଣ୍ଟସ୍ କୁ ଭି କାଫି ପରେଶାନ କରତେ ରହତେ ହେ ବଚ୍ଚେ ଇସଲିଏ ଥୋଡ଼ା ସା ଜୋ ହେ ସୋ ପେ ଧ୍ୟାନ ଦିଆ ଯାଏ ଆମ ସହିତ କିଛି ଯୁବ ଭୋଟର ଅଛନ୍ତି ଯେଉଁମାନେ ଯୁବତୀ ଅଛନ୍ତି ଜଣେ ସେ ତାଙ୍କଠୁ ମଧ୍ୟ ଆମେ ଯୁବତୀ ଭୋଟର ତାଙ୍କ ସହିତ ଆଲୋଚନା କରିବା ପହଲିବାର ଭୋଟ ଦେଇ କି ପହଲିବାର ଭୋଟ ଦେଇ ଚୁକି ଇସ୍ ବାର ଭୋଟ ଦେଇକି ଯା ରହି କରୋନା କେ ବିଚ୍ ମେ କେସା ରହେଗା ବ୍ୟବସ୍ଥା କେସେ ଦେଖ ରହି ଆପ व्यवस्था तो ठीक ही लग रहा है बनना जाके पता चलेगा क्या है क्या मुद्दे क्या रहेंगे जो मेन प्रॉब्लम्स है उस पर फोकस किया जाए इस पर बहुत सारी प्रॉब्लम्स अभी है वैसे कोरोना की वजह से लोगों में बहुत सारी प्रॉब्लम्स और बढ़ गए हैं तो उस पर मेन फोकस किया जाए ନିଶ୍ଚିତ ଭାବେ ଇମ୍ରାନ ଆପଣ ଯେଭଳି ବିହାରରୁ ଲାଇଭ୍ ଭିଜୁଆଲ୍ ଆମକୁ ଦେଖାଉଥିଲେ ଲୋକମାନେ ସେମାନଙ୍କ ମୁଦ୍ଦାକୁ ନେଇକି ନିଜ ପ୍ରାର୍ଥୀ ଚୟନ କରିବେ ଏବଂ କାହାକୁ ବିଜୟ ମୁକୁଟ ପିନ୍ଧାଇବେ ବିହାରବାସୀ ତାହା ଆଗାମୀ 10 ତାରିଖ ଦିନ ଜଣାପଡ଼ିବ ଧନ୍ୟବାଦ ଇମ୍ରାନ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ମତୋ କଚେରୀ ପଡ଼ିଆଠାରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି ଏହି ସଭାରେ ଭଦ୍ରକ ଜିଲ୍ଲା ନବନିର୍ମାଣ କୃଷକ ସଂଗଠନର ସଂଯୋଜକ ତ୍ରିଲୋଚନ ପଣ୍ଡା ସଭାପତିତ୍ୱ କରିଥିଲେ କୃଷି ଓ କୃଷକର ଜୀବନ ଜୀବିକା ଏବଂ କୃଷକମାନଙ୍କର ସୁରକ୍ଷା ବ୍ୟବସ୍ଥାକୁ ନେଇ ଆଲୋକପାତ କରିଥିଲେ କୃଷି ଉପକରଣ ଓ କୃଷକଙ୍କ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ ଅଜଣା ରୋଗରେ ଚାଲିଗଲା ଦନ୍ତାର ଜୀବନ ଆଠଗଡ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ବଣିଆ ବନ୍ଧ ସଂରକ୍ଷିତ ଜଙ୍ଗଲରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି ହାତୀଟିର ବୟସ 55 ବର୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି ତେବେ ବାର୍ଦ୍ଧକ୍ୟ କାରଣରୁ ହାତୀଟି ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବା ସୂଚନା ମିଳିଛି
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସୋମପୁର ଗ୍ରାମରେ ଅଭାବନୀୟ ଘଟଣା। ସୋମପୁର ଗ୍ରାମରେ ବସବାସ କରୁଥିବା ରାମହରି ସାହୁଙ୍କ ପତ୍ନୀ ରାଜେଶ୍ୱରୀ ସାହୁ ବେକରେ ଲୁଗା ଗୁଡ଼ାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନଥିବା ବେଳେ ପାରିବାରିକ କଳହ ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଖବର ପାଇ ହିଞ୍ଜିଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନ୍ଭିନ୍ ଆରମ୍ଭ କରିଛି। ମଦ ବିକ୍ରିକୁ ନେଇ ମରଣାନ୍ତକ ଆକ୍ରମଣ। ଅରିଙ୍ଗଳ ଗାଁ ବାଲିଅନ୍ତା ଥାନା ନିକଟରେ ଚୋରା ମଦ କାରବାର ହେଉଥିବା ବେଳେ ଗ୍ରାମବାସୀ ବିରୋଧ କରିଥିଲେ। ବିରୋଧ କରିବା ଫଳରେ ମଦ ମାଫିଆମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଏହି ଘଟଣାରେ ଗାଁର ଯୁବକ ପ୍ରଶାନ୍ତ ପ୍ରଧାନ ଓ ପପୁ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନ୍ୟପଟେ ଅଭିଯୋଗକୁ ଗ୍ରହଣ କରୁନି ପୋଲିସ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ପୋଲିସ କବ୍ଜାରେ ଚାରି ଦୁର୍ଦ୍ଦାନ୍ତ ଅପରାଧୀ। ପାଟନାଗଡ଼ ପୋଲିସ ସହରରେ ବିଭିନ୍ନ ଅପରାଧରେ ସମ୍ପୃକ୍ତ ଥିବା ଚାରିଜଣ ଦୁର୍ଦ୍ଦାନ୍ତ ଅପରାଧୀକୁ ଗିରଫ କରିଛି। ଗତମାସ 15 ତାରିଖରେ ଆବାଜ ମେହେର ଏକ ଖେଳନା ପିସ୍ତଲ ଧରି ସ୍ଥାନୀୟ ମେହେରପଡ଼ାର ଅଶୋକ ମେହେରଙ୍କଠାରୁ ଅର୍ଥ ଦାବି କରି ଭୟଭୀତ କରିଥିଲେ। ଏପରିକି ତାଙ୍କ ଭାଇ ଅନିଲ ମେହେରଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ସେହିପରି 23 ତାରିଖରେ ସହର ନିକଟରେ ଥିବା ବର୍ଥଲା ଛକରେ ଆବାସ ଓ ବାଞ୍ଜିବାଲ ରଞ୍ଜନ ବାଙ୍କ ଛପି ରହି ଖପ୍ରାଖୋଲ ବ୍ଲକ ବୁଡ଼ିବାହାଲ ଗ୍ରାମର ମାନସ ସାହୁ ଓ ସାଇରାମ ସାହୁଙ୍କଠାରୁ 3,20,000 ଟଙ୍କା ଲୁଟ୍ କରିନେଇଥିଲେ। ଏହି ଘଟଣାରେ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲର ମନମାନି। 19 ଦିନ ଅନ୍ଧାରରେ ରୋଗୀଙ୍କ ସମ୍ପର୍କୀୟକୁ ରଖିବା ପରେ ବର୍ତ୍ତମାନ ରୋଗୀଙ୍କ ମୃତ୍ୟୁ ପରେ ଛାଡ଼ୁନାହାନ୍ତି ମୃତଦେହ। 19 ଦିନ ଧରି ରୋଗୀ ସମ୍ପର୍କରେ କୌଣସି ସୂଚନା ଦେଉନଥିଲେ କର୍ତ୍ତୃପକ୍ଷ, ଏବେ ଡାକ୍ତର ଦେଉଛନ୍ତି ସମ୍ବେଦନାହୀନ ମନ୍ତବ୍ୟ। ରାଜଧାନୀର ଟ୍ରିନିଟି ହସ୍ପିଟାଲରେ ବନ୍ଧା ପଡ଼ିଲା ଶବ। ଆୟୁଷରେ ଭଲ ଅଛି କହି ଲୁଟିନେଲେ ଲକ୍ଷାଧିକ ଟଙ୍କା। 19 ଦିନ ପରେ ରୋଗୀଙ୍କୁ ମୃତ ଘୋଷଣା କଲା ସମ୍ପୃକ୍ତ ହସ୍ପିଟାଲ। ଇଏ ହେଉଛି ସେଇ ଟ୍ରିନିଟି ହସ୍ପିଟାଲ ଯେଉଁଠି 19 ଦିନ ଚିକିତ୍ସିତ ହେଉଥିଲେ ରାଜଧାନୀ ଉପକଣ୍ଠ ବୋରଡ଼କଣ୍ଟାର ପ୍ରଫୁଲ୍ଲ ରାଉତ। ରୋଗୀଙ୍କ ଅବସ୍ଥା ଭଲ ଅଛି ବୋଲି କହି ଆସୁଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ, କିନ୍ତୁ କେବେ ବି ରୋଗୀଙ୍କ ସହ ରୋଗୀଙ୍କ ପରିବାରକୁ ଭେଟିବାକୁ ଦେଇନଥିଲେ, କିମ୍ବା ପରିବାରକୁ କେବେ ବି ଦିଆଯାଉନଥିଲା ରୋଗୀଙ୍କ ଚିକିତ୍ସା ସମ୍ପର୍କିତ କୌଣସି ସୂଚନା। ରୋଗୀଙ୍କ ଅବସ୍ଥା କଥା ପଚାରିଲେ ଡାକ୍ତରଙ୍କର ଗୋଟିଏ ଜବାବ ଥିଲା, ପେସେଣ୍ଟ ଇମ୍ପ୍ରୁଭ କରୁଛି, କିନ୍ତୁ 19 ଦିନ ପରେ ପ୍ରଫୁଲ୍ଲଙ୍କର ମୃତ ଘୋଷଣା କରିଛନ୍ତି ଡାକ୍ତର। ଆଉ କହିଛନ୍ତି କୋଭିଡ ସଂକ୍ରମିତ ଥିଲେ ରୋଗୀ, ଯାହାକୁ ନେଇ ତାତି ଥିଲେ ପ୍ରଫୁଲ୍ଲଙ୍କ ସମ୍ପର୍କୀୟ। ଚିକିତ୍ସା ଅବହେଳା ଅଭିଯୋଗ ଆଣିବାରୁ ବାଉନ୍ସର ଡାକି ଶବ ଛାଡ଼ିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ବାରମ୍ବାର 2 ଦିନ 2 ଦିନ କହି ଆଜିକି 19 ଦିନ ପର୍ଯ୍ୟନ୍ତ କୌଣସି ମେଡିକାଲର ଆଇସିୟୁରୁ ନର୍ମାଲକୁ ଆସିପାରିଲା ନାହିଁ ଆମ ପେସେଣ୍ଟ, କୌଣସି ଲୋକ ବି ଆମେ ତାକୁ ଦେଖିପାରିଲୁ ନାହିଁ। ଆଜକୁ 19 ଦିନ ପର୍ଯ୍ୟନ୍ତ ଆମ ପେସେଣ୍ଟ ଆମେ 8,000-10,000 ଟଙ୍କା ଖର୍ଚ୍ଚ କଲୁ ଆମ ପେସେଣ୍ଟକୁ ଆମେ ନିଜେ ଦେଖି ବି ପାରିଲୁ। ଆଣିଲା ପରେ ସେ ଟ୍ରିଟମେଣ୍ଟ କରୁଥିଲେ ମୋତେ, ମୁଁ ମୋହିତ ସାରୁ ସବୁବେଳେ ପଚାରୁଥିଲି ଯେ ହଁ 50% ଭଲ ହେଇଗଲାଣି, କିନ୍ତୁ ପେସେଣ୍ଟ ନା ପେସେଣ୍ଟକୁ ଟୋଟାଲ ଦେଖେଇ ନଥିଲେ। ମୁଁ ବି ରିପୋର୍ଟ ମାଗିଥିଲି, ସେ ମୋତେ ରିପୋର୍ଟ ବି ଦେଇନଥିଲେ। ମୁଁ ଆଦିତ କେୟାର ନେଇକି ଦେଖେଇବି କି କିମ୍ସରେ ଦେଖେଇବି, ମୋତେ ରିପୋର୍ଟ ଦେଇନଥିଲେ। ଘରେ ଛାତରୁ ପଡ଼ି ଯାଇଥିଲେ ପ୍ରଫୁଲ୍ଲ, ଏହାପରେ ତାଙ୍କର ରକ୍ତବାନ୍ତି ହେବାରୁ ତାଙ୍କୁ ପ୍ରଥମେ ହାଇଟେକ୍ ହସ୍ପିଟାଲ ନେଇଥିଲେ ପରିବାର ଲୋକେ। ସେଠାରୁ ଜଣେ ସମ୍ପର୍କୀୟଙ୍କର ପରାମର୍ଶରେ ରୋଗୀଙ୍କୁ ଆଣିଥିଲେ ଟ୍ରିନିଟି ହସ୍ପିଟାଲ। ହାଇଟେକ୍ରେ ଅପରେସନ ପାଇଁ ଡାକ୍ତର କହିଥିଲେ, କିନ୍ତୁ ଟ୍ରିନିଟିରେ କେବଳ ମେଡିସିନ୍ରେ ଭଲ ହୋଇଯିବ ବୋଲି କହିଥିଲେ ଡାକ୍ତର। ମୃତ୍ୟୁ ପରେ କହୁଛନ୍ତି ରୋଗୀ କୋଭିଡ୍ରେ ଆକ୍ରାନ୍ତ ଥିଲେ। ଯେତେବେଳେ ଜଣେ ପେସେଣ୍ଟ ହାମରେଜ୍ ହେଇକି ଆସିଥାଏ ସେତେବେଳେ ସେ ଜାଣିନଥାଏ ଯେ ସେ କରୋନା ପଜିଟିଭ କି ନେଗେଟିଭ, ତ ଫାଷ୍ଟ ଆମେ ତାଙ୍କୁ ଆଇସୋଲେସନରେ ରଖୁ, ତ ସେମ୍ ଡେରେ କରୋନା ସ୍ୱାବ ଯାଏ ଟେଷ୍ଟ ହେବା ପାଇଁ, ତ ଟେଷ୍ଟରେ ତାଙ୍କର ପଜିଟିଭ ଆସିଲା ଆଉ ସେ ରିପୋର୍ଟ ଅଲରେଡ଼ି ସେମାନଙ୍କୁ ଦେଖାଯାଇଛି, ତ ଅଲରେଡ଼ି ପେସେଣ୍ଟ ପାର୍ଟି ଜାଣିଛନ୍ତି ଯେ କରୋନା ପଜିଟିଭ ଅଛି, ପ୍ଲସ୍ ତାଙ୍କର ରୁଟିନ୍ ଚେକଅପ୍ରେ ବି ପଜିଟିଭ ବାହାରିଛି। ତାପରେ ବି ତ ଅଲରେଡ଼ି ଜାଣିଲା ପରେ ବି ଯଦି ଅଭିଯୋଗ କରୁଛନ୍ତି ଆମେ ଜାଣିନୁ, ତ ସେଥିପାଇଁ ତ କିଛି କରିପାରିବୁନି। ରୋଗୀଙ୍କ ପରିବାରକୁ ଅନ୍ଧାରରେ ରଖିଲେ ହସ୍ପିଟାଲ କର୍ତ୍ତୃପକ୍ଷ, ଆଉ ମୃତ୍ୟୁ ପରେ ଦେଉଛନ୍ତି ସମ୍ବେଦନହୀନ ମନ୍ତବ୍ୟ। ତେବେ ବଡ଼ ପ୍ରଶ୍ନ ହେଉଛି କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କ ପରିବାରକୁ ଅନ୍ଧାରରେ ରଖିଲେ 19 ଦିନ, କାହିଁକି ରୋଗୀଙ୍କ ସମ୍ପର୍କରେ ଦିଆଯାଉନଥିଲା ସୂଚନା, ରୋଗୀଙ୍କ ସମ୍ପର୍କରେ କ'ଣ ଲୁଚାଉଥିଲେ ହସ୍ପିଟାଲର କର୍ତ୍ତୃପକ୍ଷ। ଟ୍ରିନିଟି ହସ୍ପିଟାଲରେ ପ୍ରଫୁଲ୍ଲଙ୍କର ମୃତ୍ୟୁ ରହସ୍ୟ ଖୋଲିବ କି ପୋଲିସ? ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ରବି ନାରାୟଣଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।
ଆସିବା ପରବର୍ତ୍ତୀ ଖବରକୁ। ବିକାଶର ପୋଥି ଭିତରେ ହଜିଯାଇଛି କଙ୍କଡ଼ାହାଡ଼ ବ୍ଲକର ଏକୁଲ ସେକୁଲ ଗାଁ। ବର୍ଷ ବର୍ଷ ପରେ ବି ଗ୍ରାମବାସୀ ମୌଳିକ ସୁବିଧାରୁ ବଞ୍ଚିତ। ଗାଁକୁ ଭଲ ରାସ୍ତାଟିଏ ନଥିବା ବେଳେ ଆଜି ବି ପହଞ୍ଚିପାରୁନି ଆମ୍ବୁଲାନ୍ସ। ଢେଙ୍କାନାଳରେ ନଗଡ଼ାର ନଜାରା। କୁନି କୁନି ଶିଶୁମାନେ ଅପପୁଷ୍ଟିର ଶିକାର, ଦିମୁଠା ଭଳିକି ଖାଇବାକୁ ପାଉନଥିବା ବେଳେ ମୌଳିକ ସୁବିଧାରୁ ଗ୍ରାମବାସୀ ବଞ୍ଚିତ। ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନଥିବା ବେଳେ ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏସବୁ ଅପହଞ୍ଚ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ କାନ୍ତୁଲ ପଞ୍ଚାୟତର ଏକୁଲ ସେକୁଲ ଗାଁ କଥା। ଗାଁରେ ପହଞ୍ଚିବାକୁ ହେଲେ 8 କିଲୋମିଟର ବଣ ପାହାଡ଼ ଦେଇ ବିପଦ ସଂକୁଳ ଭାବେ ଯାତାୟତ କରିବାକୁ ପଡ଼େ। ଆଉ ପାନୀୟ ଜଳ କଥା ନ କହିବା ଭଲ, ପୋଖରୀ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି ଗ୍ରାମବାସୀ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଏନେଇ ଆମ ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଜଣାଇଥିଲେ ଢେଙ୍କାନାଳର ବାସିନ୍ଦା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ ବ୍ଲକର କାନ୍ତୁଲ ପଞ୍ଚାୟତର ଏକୁଲ ସିକୁଲ ପୁଟିଦାସ ବହୁତ ଦୁର୍ଦିନରେ ବାସ କରୁଛନ୍ତି, ଯାହାଦ୍ୱାରା କି ରାସ୍ତା ନାହିଁ, ବାରମ୍ବାର ଭାରର ବୁହା ଯାଉଛି ଗର୍ଭବତୀ ମହିଳାକୁ। ଦୁଇ ମାସରେ ଦୁଇଟା ଭାର ବୁହା ଗଲାଣି। ରାସ୍ତା ସମସ୍ୟା, ବିଜୁଳି, ପାନୀୟ ଜଳ ବହୁତ ସମସ୍ୟା ରହିଛି। ମାନେ ବିଭିନ୍ନ ଟାଇମରେ କୁଜି ନେତା ମାନେ ଯାଉଛନ୍ତି, ଇଲେକ୍ସନ ଟାଇମରେ ଭୋଟ ମାଗି ଦଉଛନ୍ତି, ଭୋଟ ଆଣିଲା ପରେ ତାଙ୍କ ସମସ୍ୟା ସମାଧାନ ହେଇପାରୁନି। ବହୁତ ଦୁଃଖ ଲାଗୁଛି ଆମକୁ ଯେ ଆମେ 74 ବର୍ଷ ସ୍ୱାଧୀନ ହେଲେ ମଧ୍ୟ କାହିଁକି ବାରମ୍ବାର ଖଟିଆରେ କୁହା ଯାଉଛି ଗର୍ଭବତୀ ମହିଳା କିମ୍ବା ରୋଗୀକୁ, ତ ପ୍ରଶିକ୍ଷଣ ଏତିକି ଦୃଷ୍ଟି ଦଉନାହିଁ, କାହିଁକି ଏଥିରେ ଦୃଷ୍ଟି ଦିଆଯାଉନି। ସେଥିପାଇଁ ଯଦି ବିଗ୍ ବେଟିଂ କରାଯାଆନ୍ତା ଲୋକଲୋଚନକୁ ଆସିପାରନ୍ତା। ଆଉ ସବୁ ଅସୁବିଧା, ରାସ୍ତା ତ ମୁଖ୍ୟ ମେନ୍ ରାସ୍ତା ନାହିଁ, ଆଉ ଜନସଂଖ୍ୟା ଗାଡ଼ିଟା ଆସିପାରୁନି, ଆଉ କ'ଣ ଅସୁବିଧା, ଥଳିକି ବୋହିକି ନେଉଛୁ, ବୁକେଇରେ ବୋହିକି ନେଉଛୁ, ସେଇ ଯାଇ ଗଲେ ଯାଇ ଥଳିକି ଧର ଗାଡ଼ି ଆସିପାରୁଛି, ନହେଲେ ବି ଆମେ ଭଡ଼ା କରିକି ଆମେ ନେଉଛୁ, ଆଉ କ'ଣ ଅସୁବିଧା, ଆଉ ସୁବିଧା କ'ଣ। ଆଉ କଲେକ୍ଟର ଜଣେଇଲୁ, ପୁଣି ସେଇ ମନ୍ତ୍ରୀ ଯାହାକୁ କହିଲେ ବି କାହିଁ ହଁ କରିବା କହୁଛନ୍ତି, କାହିଁ କିଛି ବି ହେଇପାରୁନି। ସେ ପ୍ରଫୁଲ୍ଲ ମଲ୍ଲିକ ଆସିଥିଲେ, କହିଲେ ନା ଏଇଟା କାମ ହବ, ରାସ୍ତା ହବ, ରାସ୍ତା ବି ଏଇ ପର୍ଯ୍ୟନ୍ତ ଆଉ କିଛି ରାସ୍ତା ପାସ୍ତା ହେଇପାରୁନାହିଁ କି କିଛି ହେଇପାରୁନାହିଁ। କ'ଣ ଅନୁରୋଧ କରିବୁ, କଲେକ୍ଟର ପର୍ଯ୍ୟନ୍ତ ଆଜ୍ଞା ଗଲୁ, କଲେକ୍ଟରକୁ ଜଣେଇଲୁ, ଡିଏଫ୍ଓକୁ ଜଣେଇଲୁ, ଆଉ କାହାକୁ ଜଣେଇ ପାରିବୁ, ଆମେ ତ ଗରିବ ଲୋକ, କାହା ପାଖକୁ ତ ଯାଇପାରିବୁନି, ଦୂର ଦେଶକୁ ଯାଇପାରିବୁ ନାହିଁ, ବଡ଼ ବଡ଼ ନେତାମାନଙ୍କୁ ବି କହିପାରିବୁ ନାହିଁ, ତେଣୁ ସମ୍ମୁଖୀନ ହେଇକିରି ପଡ଼ିଛୁ ଆଉ। ବିକାଶ ଅପହଞ୍ଚ, ନେଟୱାର୍କ ପାଇଁ ଗ୍ରାମବାସୀଙ୍କୁ ଚଢ଼ିବାକୁ ପଡ଼େ ପାହାଡ଼। କୌଣସି ଜରୁରୀକାଳୀନ ପରିସ୍ଥିତିରେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ନିର୍ବାଚନ ସମୟରେ ଗାଁରେ ନେତାଙ୍କ ପାଦ ପଡ଼େ ଆଉ ବିକାଶ ପାଇଁ ପ୍ରତିଶ୍ରୁତି ମିଳେ, କିନ୍ତୁ ଏଇଠି ହିଁ ଅଟକି ଯାଏ ବିକାଶର ପ୍ରତିଶ୍ରୁତି। ଟାୱାର ଡେ କୁଆଡ଼େ ଫୋନ୍ ଫାନ୍ କରିବାକୁ ଗଲେ ହେଇପାରୁ ନାହିଁ। ଆମର ଯେଉଁ ଗରିବ ମହିଳାମାନେ ଯେତେବେଳେ ପ୍ରସବ କରିବା ପାଇଁ ଯାଉଛନ୍ତି, ମାନେ କୌଣସି ଗୋଟେ ଡକ୍ଟର ପାଖକୁ ନେବା ପାଇଁ ସୁବିଧା ନାହିଁ। ଗୋଟେ ଆମ୍ବୁଲାନ୍ସ ଯଦି ଫୋନ୍ କରାହେଲା, ସିଏ କହୁଛନ୍ତି ବୋଇ ଆଣ ତଳକୁ, ବୋଇ ଆମେ ବୋଇ ନେଲା ବେଳକୁ ତାର ଜୀବନ ଥିବ, ସେତେବେଳେ ସିଏ ମରିବା ଉପରେ। ଦେଖ ରାସ୍ତା ପାଇଁ ଆମର ମାନେ ଗାଡ଼ି କିଛି ଆସିପାରୁନି ବୋଲି ଆମେ ଛୁଆ ଧରିକି ଚାଉଳ ଧରିକି ଆମେ ଆସୁଛୁ, ରାସନ ଚାଉଳ, ଗାଡ଼ି ଯେଉଁ ଗାଡ଼ି ବି ଆସିଲେ ମନା କରୁଛନ୍ତି ଏପଟ ପାର କରିବା ପାଇଁ। ଆମେ ଏତେ ବଡ଼ ନଦୀ, ଆମେ ନଦୀରେ ଛୁଆ ଧରିକି ଏମିତି ପାର ହେଇକି ଚାଉଳ ଧରିକି ଆସୁଛୁ, ସେଥିପାଇଁ ଆମେ ତ କେତେ କୁହାକୁହି କଲୁଣି, ରାସ୍ତା ପିଛୁଳି ନାଳ ପାଇଁ କେତେ ଆମେ କୁହାରି କଲୁଣି, କିଛି ଆମ କଥା ମାନେ କେହି ଶୁଣୁନାହାନ୍ତି। କେବେ ବଦଳିବ ଗାଁର ଭାଗ୍ୟ ନା ଭୂଗୋଳର ପୋଥି ଭିତରେ ହିଁ ହଜିଯିବ ଗାଁର ଚିତ୍ର? ଢେଙ୍କାନାଳ କଙ୍କଡ଼ାହାଡ଼ରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ବିପର୍ଯ୍ୟୟ ପରିଚାଳନା ପାଣ୍ଠିରୁ ହଜାର ହଜାର କୋଟି ଟଙ୍କା ଚଳୁ, ଶହ ଶହ କୋଟିର ହିସାବ ଦେଉନାହାନ୍ତି ପ୍ରମୁଖ ସରକାରୀ ବିଭାଗ, ଜିଲ୍ଲାଗୁଡ଼ିକ ମଧ୍ୟ ହିସାବ ନାହିଁ। ସେପଟେ ଗ୍ରାଉଣ୍ଡରେ ବିପର୍ଯ୍ୟୟର ସାମ୍ନା କରିଥିବା ଗରିବ ମଣିଷର ସ୍ଥିତି ଆଜି ବି ସଙ୍ଗୀନ। ତିତିଲି ଏବଂ ଯାଜପୁରରେ ବନ୍ୟା କ୍ଷୟକ୍ଷତି ପରେ ସରକାରଙ୍କ ବିପର୍ଯ୍ୟୟ ପରିଚାଳନା ପରେ କେମିତି ରହିଛି ବିପନ୍ନଙ୍କ ସ୍ଥିତି, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଇଏ ହେଉଛନ୍ତି ପ୍ରଳୟଙ୍କାରୀ ତିତିଲି ବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଗଜପତି ଜିଲ୍ଲାର ଜାଲଗାଁର ମାର୍କଣ୍ଡ କାର୍ଜି ଓ ମାଳତୀ କାର୍ଜି। ତିତିଲିର 2 ବର୍ଷ ପରେ ବି ସହାୟତା ପାଇନାହାନ୍ତି ମାଳତୀ ଓ ମାର୍କଣ୍ଡ। ଗାଁର 40ରୁ ଅଧିକ ପରିବାରଙ୍କ ପାଖରେ ଏବେ ସୁଦ୍ଧା ପହଞ୍ଚିନି ତିତିଲି ସହାୟତା। ଏବେ ବି କେତେ ଲୋକଙ୍କ ଜୀବନ କଟୁଛି ପଲିଥିନ୍ ତଳେ। ରାୟଗଡ଼ା ବ୍ଲକର ତଳଜାଲ ଏବଂ ସୋନସଡ଼ା ଗାଁରେ ବି ସମାନ ସ୍ଥିତି। ଲୋକମାନେ ଏବେ ବି ଚାହିଁ ବସିଛନ୍ତି ସରକାରୀ ସହାୟତାକୁ, କିନ୍ତୁ ପ୍ରତିଶ୍ରୁତି ରହିଯାଇଛି ଅଧାରେ।
ପୁରୀ ଜିଲ୍ଲାର ସତ୍ୟବାଦୀ ଓ ବ୍ରହ୍ମଗିରିରେ ବି ଫନି କ୍ଷତିଗ୍ରସ୍ତଙ୍କୁ ମିଳିନେ ସହାୟତା ରାଶି। ଯାଜପୁରର ବନ୍ୟା କ୍ଷତିଗ୍ରସ୍ତଙ୍କ ସମାନ ଦଶା। ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତର ଜପଡ଼ା ଗ୍ରାମର ସଂଯୁକ୍ତା ଦାସଙ୍କ ଘର ଚଳିତ ବନ୍ୟାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା। ସେବେଠୁ ସଂଯୁକ୍ତା ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀଙ୍କ ସହ ଏବେ ପରଦ୍ୱାରେ ଆଶ୍ରୟ ନେଉଛନ୍ତି। ସରକାର ତ ସହାୟ କିଛି ଦେଲେ ନାହିଁ ସାର୍, ସେମିତି ଏକାଟା ଭାଙ୍ଗିଯିବାରୁ ନିଜେ ନିଜେ ତିଆରି କରିଦେଇଛି ଛଣ ଘରଟା। ଟଙ୍କା ପଇସା କିଛି ନାହିଁ ସାର୍ ସରକାର ତରଫ, ହଁ ନିଜେ ଟଙ୍କାରେ କରିଛି। ଭୁଷୁଡ଼ି ଗଲା ସବୁ, ଆରି ଏମିତି ଶଣା ନାହିଁ, ଖାନ୍ଥା ନାହିଁ, ସବୁ ଭୁଷୁଡ଼ି ଗଲା ଯେ ପରେ ଏମିତି ଆରି ଘର ତିଆରି କରିକି ରହିଲୁ ନିଜେ ଟଙ୍କାରେ। ଆମର ଫୋନିଠୁ ଆମେ କିଛି ପାଇବୁନୁ, କିନ୍ତୁ ଆମେ ସବୁଠିକି ଯାଉଛୁ, ଆମକୁ ସମସ୍ତେ ମନା କରୁଛନ୍ତି, କିନ୍ତୁ ସମସ୍ତେ କହୁଛନ୍ତି ଯେ ସରକାର ସହଯୋଗ କରୁଛି, ଆମକୁ କିଛି ସହଯୋଗ କରୁନି। ବନ୍ୟା ହେଲା, ଭାଙ୍ଗିଗଲା, ଭାଙ୍ଗିଗଲା ପରେ ମୁଁ ଏବେ ଆଉ କିଛି ସହାୟତା ପାଇନି କାଠ। ଗ୍ରାଉଣ୍ଡରୁ ଏବେ ଆସନ୍ତୁ ରାଜଧାନୀକୁ। ରାଜ୍ୟରେ ବିପର୍ଯ୍ୟୟ ପରିଚାଳନା ବାସ୍ତବତାର ଦସ୍ତାବିଜ ଲାଗିଛି ଅର୍ଗସ ହାତରେ। ସରକାରୀ ବାବୁ ମିଳିମିଶି ଚଳୁ କରିଦେଇଛନ୍ତି ପ୍ରାୟ 4,000 କୋଟି ଟଙ୍କାର ବିପର୍ଯ୍ୟୟ ପରିଚାଳନା ପାଣ୍ଠି। ଜିଲ୍ଲାପାଳ ଓ ବିଭାଗୀୟ ମୁଖ୍ୟଙ୍କ ଆନ୍ତରିକତା ଅଭାବ ଯୋଗୁଁ ବିପର୍ଯ୍ୟୟ ପାଣ୍ଠିର ମିଳୁନାହିଁ ବିନିଯୋଗ ପ୍ରମାଣପତ୍ର। 10 ବର୍ଷ ହେବ ବିଭିନ୍ନ ଜିଲ୍ଲା ଓ 20 ବିଭାଗ ଉପରେ ଗଡ଼ୁଛି ରାଜ୍ୟ ସରକାରଙ୍କ 3,918 କୋଟି ଟଙ୍କାର ହିସାବ, ଯେଉଁଥିପାଇଁ ସରକାରଙ୍କୁ ଅନ୍ୟ ବିପତ୍ତି ସମୟରେ ହାତ ପାତିବାକୁ ପଡ଼ୁଛି। ତଥ୍ୟ କହୁଛି 30 ଜିଲ୍ଲା ଉପରେ ଏବେ 965 କୋଟି ଟଙ୍କାରୁ ଅଧିକ ଟଙ୍କାର ବିପର୍ଯ୍ୟୟ ପାଣ୍ଠିର ହିସାବ ଗଡ଼ୁଛି, ଯେଉଁଥିରେ ସର୍ବାଧିକ ପୁରୀ ଜିଲ୍ଲାର ରହିଛି 817 କୋଟି ଟଙ୍କା। ତା ତଳକୁ ରହିଛି ଖୋର୍ଦ୍ଧା ଜିଲ୍ଲାର 172 କୋଟି, କଟକ ଜିଲ୍ଲା ଉପରେ 160 କୋଟି, ଗଞ୍ଜାମ ଜିଲ୍ଲା ଉପରେ 106 କୋଟି ଟଙ୍କା। ସେହିପରି ରାଜ୍ୟ ସରକାରଙ୍କ ପ୍ରମୁଖ 20 ବିଭାଗ ମଧ୍ୟ ଦେଉନାହାନ୍ତି 953 କୋଟି ଟଙ୍କାର ବିପର୍ଯ୍ୟୟ ପାଣ୍ଠିର ବିନିଯୋଗ ପ୍ରମାଣପତ୍ର, ଯେଉଁଥିରେ ପଞ୍ଚାୟତିରାଜ ବିଭାଗ ଉପରେ ସର୍ବାଧିକ 750 କୋଟି ଟଙ୍କା ବକେୟା ଥିବାବେଳେ ଶକ୍ତି ବିଭାଗ ଉପରେ 469 କୋଟି ଟଙ୍କା, ସ୍ୱାସ୍ଥ୍ୟ ବିଭାଗ ଉପରେ 225 କୋଟି ଟଙ୍କା, ଗ୍ରାମ୍ୟ ଉନ୍ନୟନ ବିଭାଗ ଉପରେ 175 କୋଟି ଟଙ୍କା ବକେୟା ରହିଛି, ଯାହାର ହିସାବ ସରକାରଙ୍କ ପାଖରେ ମିଳିନାହିଁ, ଯାହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। କେନ୍ଦ୍ର ତ ପର୍ଯ୍ୟାପ୍ତ ପଇସା ଦେଉଛି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେହେତୁ UCA ସରକାର ଦେଇପାରୁନାହାନ୍ତି, ଜିଲ୍ଲାପାଳମାନେ UCA ଦେଇପାରୁନାହାନ୍ତି, ପ୍ରାକୃତିକ ବିପର୍ଯ୍ୟୟର ପାଣ୍ଠି ଯେଉଁଟା କେନ୍ଦ୍ର ସରକାର ଦେଉଛି ସେ ପାଣ୍ଠିକୁ ସଦ୍ବିନିଯୋଗ କରୁନାହାନ୍ତି ଏବଂ ମନମର୍ଜି ମୁତାବକ ସେ ପଇସା ଖର୍ଚ୍ଚ କରୁଛନ୍ତି। ଏଥିରୁ ପ୍ରମାଣିତ ମିଳୁଛି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ମଧ୍ୟ ବିରକ୍ତି ପ୍ରକାଶ କରିଛନ୍ତି। ଯେଉଁ କୋଟି କୋଟି ଟଙ୍କା ଆସିଛି ତା ଠିକ୍ ବ୍ୟୟ ହେଉନି, ବ୍ୟୟ ହୋଇପାରୁନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆହେଇପାରୁନାହିଁ, ତେଣୁ ସରକାର କିପରି ଭାବରେ ଚାଲିଛି, ଜନସାଧାରଣଙ୍କ ଅର୍ଥକୁ କିପରି ଭାବରେ ତୋଷରପାତ ଦୁର୍ନୀତି ଚାଲିଛି ଏଜି କହୁଛନ୍ତି, ସମସ୍ତେ ଗାଁ ଗଣ୍ଡାରେ ମଧ୍ୟ ଜାଣୁଛନ୍ତି। କେଉଁଠି କିଏ ଦୁର୍ନୀତି ଗଲା, କେଉଁଠି କେହି ଦୁର୍ନୀତି କରିନାହାନ୍ତି, ହିସାବ ଯେଉଁଭଳି ଭାବରେ ଦିଆହେବା କଥା ଠିକ୍ ଭାବରେ ହିସାବ ଦିଆଯାଏ। ବିଭିନ୍ନ ଜିଲ୍ଲାରେ ଲେଟ୍ ହେଇଛି, ଜିଲ୍ଲାପାଳମାନେ ଦେଇନାହାନ୍ତି ରିପୋର୍ଟ, ଠିକ୍ ସମୟରେ ଦେଇଦେବେ, ଦେଇଦେଲା ପରେ ଦିଆହେବ ଆଉ। କେନ୍ଦ୍ରୀୟ ବିପର୍ଯ୍ୟୟ ପାଣ୍ଠିର ହିସାବକୁ ନେଇ ରାଜ୍ୟ ସରକାର ବଜେଟ୍ରେ ପାଣ୍ଠି ବରାଦ କରିଥାନ୍ତି। କେନ୍ଦ୍ର ସରକାର 90% ଦେଉଥିବା ବେଳେ ରାଜ୍ୟ ସରକାର ତାଙ୍କର ଅଂଶଧନ ବାବଦକୁ 10% ଦେଇଥାନ୍ତି। ତେବେ ଏଠାରେ ବଡ଼ ପ୍ରଶ୍ନ, ହଜାର ହଜାର କୋଟିର ହିସାବ ନ ମିଳିବା ପଛରେ ଅବହେଳା ନା ଦୁର୍ନୀତି? କାହିଁକି ଶହ ଶହ କୋଟିର ହିସାବ ଫାଙ୍କୁଛନ୍ତି ବିଭାଗ? ବିଭିନ୍ନ ବିପତ୍ତି ବେଳେ ସହଯୋଗ ପାଣ୍ଠିର ସଠିକ୍ ବିନିଯୋଗ ହୋଇଛି କି ନାହିଁ? ଗଜପତିରୁ ଜିତେନ୍ଦ୍ର ବାରିଙ୍କ ସହ, ପୁରୀରୁ ଆଲୋକ ଆଶୁତୋଷ ଏବଂ ଯାଜପୁରରୁ ପରମେଶ୍ୱର ବେରୁଆଙ୍କ ସହ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଆସିବା ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲେ ଗେମ୍ ଚେଞ୍ଜର, ୱାର୍କ ଫ୍ରମ୍ ହୋମ୍ କାର୍ଯ୍ୟଶୈଳୀକୁ ପ୍ରୋତ୍ସାହନ ଦେଉଥିବାରୁ ଆଇଟି ଇଣ୍ଡଷ୍ଟ୍ରି ପ୍ରିୟ ମୋଦିଙ୍କ ପଦକ୍ଷେପକୁ ଗେମ୍ ଚେଞ୍ଜିଂ ବୋଲି କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ଇଜି ଅଫ୍ ଡୁଇଂ ବିଜନେସ୍ ଏବଂ ଭାରତକୁ ଏକ ଟେକ୍ ହବ୍ କରିବା ଉଦ୍ଦେଶ୍ୟରେ ଅନେକ ଘୋଷଣା କରିଛନ୍ତି, ଯାହାକୁ ଆଇଟି ଓ ବିପିଓ ଇଣ୍ଡଷ୍ଟ୍ରି ଆବଶ୍ୟକୀୟ ପଦକ୍ଷେପ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋଦି ସରକାରଙ୍କ ନିଷ୍ପତ୍ତି ହେଲା ଗେମ୍ ଚେଞ୍ଜର, ଆଇଟି ଓ ବିପିଓ ଇଣ୍ଡଷ୍ଟ୍ରି କଲେ ମୋଦିଙ୍କ ପ୍ରଶଂସା, ୱାର୍କ ଫ୍ରମ୍ ହୋମ୍ ନିୟମ ହେଲା ସରଳ, ଇଜ୍ ଅଫ୍ ଡୁଇଂ ବିଜନେସ୍ ଦିଗରେ ବଡ଼ ଘୋଷଣା, ଭାରତ ହେବ ଟେକ୍ ହବ୍, ୱାର୍କ ଫ୍ରମ୍ ହୋମ୍ ନିୟମ ହେଲା କୋହଳ ତଥା ସରଳ, ଏନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଆଉ ସରକାରଙ୍କ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଭାରତର ଆଇଟି ଓ ବିପିଓ ଇଣ୍ଡଷ୍ଟ୍ରିଜ୍। ଯେକୌଣସି ସ୍ଥାନରୁ ସହଜରେ କାମ କରିବା ଦିଗରେ ମୋଦି ସରକାରଙ୍କ ନୂତନ ଘୋଷଣାକୁ ଗେମ୍ ଚେଞ୍ଜର ଆଖ୍ୟା ଦେଇଛନ୍ତି ଆଇଟି ଓ ବିପିଓ ଇଣ୍ଡଷ୍ଟ୍ରିଜ୍। ଏହାଦ୍ୱାରା ଛୋଟ ସହରରେ ମଧ୍ୟ ଲକ୍ଷ ଲକ୍ଷ ନିଯୁକ୍ତି ସୃଷ୍ଟି କରାଯାଇପାରିବ। ଏହା ସହ ପ୍ରଧାନମନ୍ତ୍ରୀ ମୋଦି ଗୁରୁବାର ଦିନ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏବଂ ଭାରତକୁ ଟେକ୍
ହବ୍ରେ ପରିଣତ କରିବା ଉଦ୍ଦେଶ୍ୟରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପଦକ୍ଷେପ ଅନୁଯାୟୀ ଟେଲିକମ୍ ବିଭାଗର ଅନ୍ୟାନ୍ୟ ସେବା ପ୍ରଦାନକାରୀ କିମ୍ବା ଓଏସ୍ପି ନିର୍ଦ୍ଦେଶାବଳୀକୁ ସରକାର ସରଳୀକୃତ କରିଛନ୍ତି, ଯାହା ଆଇଟି ଓ ବିପିଓ ଇଣ୍ଡଷ୍ଟ୍ରିର ଅନୁପାଳନ ଭାରକୁ ହ୍ରାସ କରିବ। ତେବେ ଏଭଳି ପଦକ୍ଷେପକୁ ପ୍ରଶଂସା କରି ସଫ୍ଟୱେର୍ ସଂସ୍ଥା ନାସ୍କମ୍ର ସଭାପତି କହିଛନ୍ତି ଯେ ଏହା ଗେମ୍ ଚେଞ୍ଜିଂ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ। ଏହା ଭାରତର ପ୍ରତିଯୋଗିତାମୂଳକ ସୁବିଧାକୁ ଯଥେଷ୍ଟ ବୃଦ୍ଧି କରିବ। ଏହା ଭାରତର ସ୍ଥିତିକୁ ସୁଦୃଢ଼ କରିବ, ବିଶ୍ୱ ପାଇଁ ଷ୍ଟ୍ରାଟେଜିକ୍ ଆଇଟି ହବ୍ କରିବା ସହ ଅଧିକ ପୁଞ୍ଜି ବିନିଯୋଗ ଆଣିବ। ବିପ୍ରୋ ଚେୟାରମ୍ୟାନ୍ ମଧ୍ୟ ଏହି ନୂଆ ଘୋଷଣା ନେଇ କହିଛନ୍ତି ଯେ ଏହା ପ୍ରକୃତରେ ଦୀର୍ଘକାଳୀନ ପ୍ରଗତିଶୀଳ ଚିନ୍ତାଧାରା, ଯାହା ଆମ ଟେକ୍ନୋଲୋଜି ଶିଳ୍ପକୁ ଅଧିକ ପ୍ରତିଯୋଗୀ କରାଇବ। ଯେକୌଣସି ସ୍ଥାନରୁ କାମ କରିବାର ଚିନ୍ତାଧାରାକୁ ବାସ୍ତବରେ ପରିଣତ କରିଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ। ଏଥିସହିତ ଟେକ୍ ମହିନ୍ଦ୍ରା ସିଇଓ ପ୍ରଧାନମନ୍ତ୍ରୀଙ୍କ ଏଭଳି ଘୋଷଣାକୁ ଆଇଟି ଶିଳ୍ପ ପାଇଁ ଏକ ଆବଶ୍ୟକୀୟ ସଂସ୍କାର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି। ଅଧିକ ଖବର ପାଇଁ ଆମ ୱେବ୍ସାଇଟ୍ ଭିଜିଟ୍ କରିପାରିବେ। ଅର୍ଗସ ନ୍ୟୁଜ୍, ନମସ୍କାର।